ଉଠିବ, ଚାଲିବ ଏବଂ ସମସ୍ତଙ୍କ ସହିତ ମିଳିମିଶି ଖେଳକୁଦରେ ମାତିବ। ସେଥିପାଇଁ ଅନେକ ଇଚ୍ଛା ଏବଂ ଚେଷ୍ଟା, ଏପରିକି ଯେଉଁଠାରେ ବସିଛି ସେଠାରୁ ନିଜେ ଉଠିବାକୁ ଚେଷ୍ଟା କରୁଛି, ଆଉ ତାକୁ କେହି ଧରି ଯଦି ଟିକେ ଚଲାଇ ନେଉଛି ତେବେ ମୁହଁରେ ହସ ଖେଳି ଯାଉଛି। ହେଲେ ନିଜେ ଉଠିବାକୁ ସକ୍ଷମ ନୁହେଁ, କାରଣ ତା ଉପରେ ଦୈବ ସାଜିଛି। ତାଉ ଆମେ କହୁଛୁ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅଧୀନ ମଝିକଡ଼ିଆ ପଞ୍ଚାୟତ ମହୁଲପଙ୍ଖା ଚାଞ୍ଚୁଣିଆ ଗ୍ରାମର 7 ବର୍ଷର ନାବାଳକ ଦେବେନ୍ଦ୍ର ଚାତାର କଥା। ଦେବେନ୍ଦ୍ରଙ୍କ ବୟସ 7 ବର୍ଷ। ଦେବେନ୍ଦ୍ର ଜନ୍ମ ହେବାର 15 ଦିନ ପରେ ତାକୁ ଜ୍ୱର ହୋଇଥିଲା। ଜ୍ୱରର ଚିକିତ୍ସା ପାଇଁ ପରିବାର ଲୋକେ କପ୍ତିପଦା, ଉଦଳା ଏବଂ ବାରିପଦା ନେଇ ଚିକିତ୍ସା କରାଇଥିଲେ। ପ୍ରଥମେ ଜ୍ୱର ଛାଡ଼ିଯାଇଥିଲା, ହେଲେ କିଛି ମାସ ପରେ ପୁଣି ଦେବେନ୍ଦ୍ରର ଶରୀର ଅସୁସ୍ଥ ହୋଇପଡ଼ିଥିଲା, ଆଉ ସେବେଠାରୁ ଦେବେନ୍ଦ୍ରର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଦେହ ତୁଳନାରେ ମୁଣ୍ଡ ବହୁତ ବଡ଼ ହୋଇଥିବାବେଳେ ଏହାର ଚିକିତ୍ସା କରିବା ନିମନ୍ତେ ପରିବାର ଲୋକେ ପୁଣି ବାରିପଦା, ବାଲେଶ୍ୱର ଏବଂ କଟକ ନେଇ ଚିକିତ୍ସା କରାଇଥିବାବେଳେ ଦେବେନ୍ଦ୍ରର ମୁଣ୍ଡ ଚିକିତ୍ସା ନିମନ୍ତେ ଅପରେସନ୍ ଆବଶ୍ୟକ ଏବଂ ସେଥିପାଇଁ ଅର୍ଥର ଆବଶ୍ୟକତା ରହିଥିବା କହିଥିଲେ। ହେଲେ ଦିନ ମଜୁରିଆ ବାପା ପୁଅର ଚିକିତ୍ସା କରାଇବାରେ ଅସମର୍ଥ ହେବାରୁ ଏବେ ତାକୁ ଆଣି ଘରେ ରଖିଛନ୍ତି। ଜ୍ୱର ହେଇଛି, ମୁଣ୍ଡଟା ବଡ଼ ହେଇଛି, 6 ବର୍ଷ ହେଲା। ଆଗର ଦେଖିଥିଲା, ଏବେ ଦେଖିନି। ବସ୍ ବି ଚାଲୁନାହିଁ, ତ କ'ଣ କେଉଁଠାରେ ଯିବି? ଆଉ ପଇସା ପତ୍ର ବି ଉବାଳ, ସେ ରକମ ଆମେ ତ ଗରିବ ଲୋକ, ଶାଗ ପାଗ ଖାଇକି ଚଳୁଛନ୍ତି। ସେଇଟା ତ ସାର ଆଉ କ'ଣ କରିମି, ଆଉ ସେଇଟା ଅନେକି ମାନେ ଛୁଆକୁ କେମିତି ସାହାଯ୍ୟ, ସରକାର ସାହାଯ୍ୟ କରିବା। କିଛି 5-6 ମାସ ତଳେ ଯାଇଥିଲା କଟକ ବଡ଼ ମେଡ଼ିକାଲ, ତ ସେଠି ଡାକ୍ତରଙ୍କୁ ଦେଖେଇଥିଲା, ଆଉ ସେମାନେ ବି ଟ୍ରିଟମେଣ୍ଟ କରିଥିଲେ, ମୁଁ ପରବର୍ତ୍ତୀ ତା ଫେରେଇ ଦେଇଥିଲେ। ତାପରେ ତାକୁ କ'ଣ କହିଥିଲେ ଯିବା ପାଇଁ, ଆଉ ସେ ତ ଅର୍ଥ ଅଭାବରେ ଯାଇପାରୁନାହିଁ, ସୁଦୂର କଟକ ପହଞ୍ଚିବା ପାଖେ ପାଖ ଲୋକାଲ ମେଡ଼ିକାଲ ବି ସେ ଯାଇପାରୁନାହିଁ। ତେଣୁ ମୁଁ ଭାବୁଛି ଯଦି କିଛି ସରକାରୀ ସାହାଯ୍ୟ ସହଯୋଗ ମିଳନ୍ତା, ତ ତା ପିଲାକୁ ସେ ଭଲ କରିପାରନ୍ତା। ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିବା କାରଣରୁ ଧୀରେ ଧୀରେ ଏହାର ପ୍ରଭାବ ପୁରା ଶରୀରରେ ପଡ଼ିଛି। ଏବେ ଦେବେନ୍ଦ୍ର ଆଖିକୁ ଦେଖାଯାଉ ନାହିଁ, କିମ୍ବା ସେ କାହା ସହିତ କଥା ମଧ୍ୟ ହୋଇପାରୁନାହିଁ। କେବଳ କିଏ କ'ଣ କହିଲେ ଶୁଣୁଛି, ହେଲେ କଥା ମଧ୍ୟ କହିପାରୁନାହିଁ। ଏପରିକି ନିଜେ ଉଠି ବସି ଛିଡ଼ା ହେବାକୁ ତାର ଗୋଡ଼ରେ ମଧ୍ୟ ସକ୍ଷମ ନାହିଁ। ବାପା ମା ଧରିଦେଲେ ଅଳ୍ପ ଟିକେ ଚାଲିଥାଏ, ତାପରେ ପୁଣି ଗୁମ୍ ମାରି ବସିପଡ଼େ। ତେବେ ପୁଅର ଚିକିତ୍ସା ପାଇଁ ଅଧିକ ଅର୍ଥ ଆବଶ୍ୟକ ଥିବାବେଳେ ଦିନ ମଜୁରିଆ କାମ କରୁଥିବା ବାପା ଏବଂ ଖଲି ତିଆରି କରି ଘର ଚଳାଉଥିବା ମା ପୁଅର ଚିକିତ୍ସା କରାଇବାରେ ଅସମର୍ଥ। ଏଭଳି ଅବସ୍ଥାରେ ପୁଅ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ଭତ୍ତା ମଧ୍ୟ ମିଳିପାରିନାହିଁ। ଆଜି ପର୍ଯ୍ୟନ୍ତ ଦେବେନ୍ଦ୍ରଙ୍କ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ତେବେ ଦେବେନ୍ଦ୍ର ସମ୍ବନ୍ଧରେ କପ୍ତିପଦା ବିଡିଓ ସମସ୍ତ ଘଟଣା ଶୁଣିବା ପରେ ସରକାରୀ ସ୍ତରରେ ଯାହା ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେଉଁ ପ୍ରକାର ରୋଗ ହେଇଛି କ'ଣଟା, ସେଇଟା ତ ମେଡ଼ିକାଲ ଡିପାର୍ଟମେଣ୍ଟ କହିବ ନା, ମୁଁ ତ କହିପାରିବି କେତେ ଦିନ ସମାଧାନ କରିବ। ମେଡ଼ିକାଲ ତାକୁ ନେଇକରି ପହଞ୍ଚେଇଲା, ଯାଇକରି ତାହା ମେଡ଼ିକାଲ ବାଲା କହିବେ। ତେବେ ଦେବେନ୍ଦ୍ରଙ୍କୁ ସହାୟତା କରିବା ପାଇଁ ଚାହୁଁଥିଲେ ନାମ ପାଣ୍ଡୁଆ ବିରୁଆ, ଫୋନ ନମ୍ବର 9861623375, ବୈତରଣୀ ଗ୍ରାମ ବ୍ୟାଙ୍କ ଆକାଉଣ୍ଟ ନମ୍ବର 1017104100006, IFSC କୋଡ୍ IOBAOROGB01, ଏହି ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ତେବେ ପୁଅ ଦେବେନ୍ଦ୍ରର ଚିକିତ୍ସା ପାଇଁ ବାପା ମା ଏବେ ଲାଚାର ହୋଇ ପଡ଼ିଥିବା ବେଳେ ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ସହାୟତା ମିଳିପାରିଲେ ସେମାନେ ପୁଅର ଚିକିତ୍ସା କରାଇପାରନ୍ତେ। ଉଦଳରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।